I am leaving this place. ମୁଁ ଏହି ସ୍ଥାନ ଛାଡ଼ୁଛି। ମୁଁ ତୁମ କଥା ଭୁଲିବି ନାହିଁ। I will never forget your words. ମୋର ଅତୀତ ମନେ ଅଛି। I remember the past. ମୁଁ ସତ କହୁଛି। I speak the truth. ପ୍ରବଳ ବର୍ଷା ହେଉଛି। It is raining heavily. ତୁମର ଭବିଷ୍ୟତ ଉଜ୍ଜ୍ୱଳ। Bright your future. ଭଗବାନ ତୁମର ମଙ୍ଗଳ କରନ୍ତୁ। God bless you. ତୁମେ ବିଶ୍ୱାସ ଯୋଗ୍ୟ ନୁହଁ। You are not trustworthy. ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ କେହି କହି ନାହାନ୍ତି। No one has ever said this to me till now. ମୁଁ ଖୁବ୍ ଶୀଘ୍ର ବଡ଼ ହେବି। I will grow up very soon. ଭାରତ ହେଉଛି କୃଷି ପ୍ରଧାନ ଦେଶ। India is an agricultural country. ଆପଣ ମୋ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।